ବିଲାତି ଗଛ ଚାରା ଲଗାଇଥିଲି, ବିଲାତି ଗଛ ଫୁଲ ଧରିସାରିଛି। ଏଇ ଦେଖନ୍ତୁ ଧନିଆ ଗଛ ମଞ୍ଜି ବୁଣିଥିଲି, ଟିକେ ଟିକେ ଗଛ ଉଠି ସାରିଛି। ଏ ଦେଖନ୍ତୁ ବାଇଗଣ ଗଛ ଚାରା ଲଗା ହେଇଥିଲା, ଟିକେ ଟିକେ ଗଛ ହୋଇସାରିଛି। ଏ ଦେଖନ୍ତୁ ବିଲାତି ଗଛ, ଏ ଦେଖନ୍ତୁ ବିନ୍ସ ଗଛ, ବିନ୍ସ ଛୋଟ ଛୋଟ ମଞ୍ଜି ଲଗା ହେଇଥିଲା, ସେ ଗଛ ହୋଇସାରିଛି। ଏ ଦେଖନ୍ତୁ ବୋଦି ଗଛ, ବୋଦି ଗଛ ମଞ୍ଜି ପୋତା ହେଇଥିଲା, ସେ ଗଛ ହୋଇସାରିଛି। କଲରା ଗଛ ମଞ୍ଜି ପୋତା ହେଇଥିଲା, ସେ ଟିକେ ଟିକେ ଗଛ ଉଠି ସାରି। ନଟା ବିନ୍ସ ଗଛ ଟିକେ ଟିକେ ଗଛ ହୋଇସାରିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ଟୁ ପ୍ରୀତି ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୁଁ ବହୁତ ଭଲ ଅଛି। ଏ ହେଉଛି ମୋର ପ୍ରଥମ ୟୁଟ୍ୟୁବ୍ ବ୍ଲଗ୍ସ ଚ୍ୟାନେଲ। ଭାବିଲି ଲାଇଫ୍ରେ କିଛି ନ୍ୟୁ ଟ୍ରାଏ କରିବା ପାଇଁ, ପାଠପଢ଼ା ତ ଚାଲିଛି, ତା ସହ ଭାବିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ। ତ ସାଙ୍ଗମାନେ, ମୁଁ ସାମ୍ନାକୁ ଆସୁନାହିଁ କାରଣ ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ, ତ ମୋତେ ବହୁତ ନର୍ଭସ୍ ଲାଗୁଛି ଏବଂ ମୁଁ ବହୁତ କ୍ୟାମେରା ସାଏ ମଧ୍ୟ। ଧୀରେ ଧୀରେ ମୁଁ ସାମ୍ନାକୁ ଆସିଯିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରେ ଅଛି, ଏଥିପାଇଁ କି ମୁଁ କିଛି ଗଛ ଲଗାଇଛି ଛାତ ଉପରେ। ମୋତେ ଗଛ ଲଗାଇବାକୁ ବହୁତ ଭଲ ଲାଗେ। ମୁଁ ପରିବା ଗଛ, ଫୁଲ ଗଛ ଏବଂ ଅନ୍ୟାନ୍ୟ ଗଛ ଲଗାଇଥାଏ। ଫିଲହାଲ ତ ମୁଁ ଛାତ ଉପରେ ପରିବା ଗଛ ଲଗାଇଛି। ଅଳ୍ପ କିଛି କିଛି ଲାଗିଛି, ଆଉ ବହୁତ କିଛି ଲାଗିବାର ଅଛି। ଆମେ ଜଷ୍ଟ ଷ୍ଟାର୍ଟ କରିଛୁ। ହଉ ସାଙ୍ଗମାନେ, ମୁଁ ଏବେ ରହିଲି, ପୁଣି ଆସିବି କିଛି ନୂଆ କଥା, ନୂଆ ଭିଡ଼ିଓ ନେଇ ଆସିବି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ।